ଅର୍ଚ୍ଚନାର ସ୍ୱାମୀ ଉପରେ ବି ସେହି କେସ୍ ଅଣ୍ଡର ଯାହା ଯାହା ଆଲିଗେସନ୍ ଲାଗିଥିଲା କି ସିଏ ପୀଡ଼ିତାକୁ ଡରାଇଛନ୍ତି, ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏକ୍ସଟ୍ରସନ୍ କରିଛନ୍ତି, ଆର୍ ଯେଉଁ ବି ଫଟୋ ଭାଇରାଲ ହେଇଛି ସେ ଆଲିଗେସନ୍ ସବୁ ଲାଗିଥିଲା ସେ ରିଲେସନ୍ରେ ଆମେ ଫ୍ୟାକ୍ଟସ୍କୁ ଆନାଲାଇଜ୍ କରୁଥିଲୁ, ଇନଭେଷ୍ଟିଗେଟ୍ କରୁଥିଲୁ, ଆର୍ ଆଜି ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି, ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସ୍ପିରେସି ଅର୍ ସେ ଆବେଟମେଣ୍ଟ ମେନ୍ଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ୍ ହେଉଛି, ଆଉ ଏହି ଏଷ୍ଟାବ୍ଲିଶ୍ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ତାଙ୍କ ପାଖରୁ ଆମକୁ 4 ମୋବାଇଲ ଫୋନ୍, ଗୋଟେ ଲ୍ୟାପଟପ୍, ଆଉ ଗୋଟେ ଡାଇରୀ, କିଛି ଡକ୍ୟୁମେଣ୍ଟସ ଆମେ ପାଇଛୁ, ସେସବୁ ଆମେ ସିଜ୍ କରିଛୁ। ଆର୍ ତାଙ୍କୁ ପଚରାଉଚରା କଲା ପରେ ଖଣ୍ଡଗିରି ପୋଲିସ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିଛି। ଦେଖନ୍ତୁ, ହଠାତ୍ କିଛି ହେଇନି, ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂରୁ ଚାଲୁଥିଲା। ଆର୍ ତାଙ୍କୁ ସେଦିନ ବି ଆମେ ପଚାରିଥିଲୁ, ଆଉ ଯାହା ଯାହା ସେ କହିଥିଲେ ସେସବୁ କଥାକୁ ଆମେ ଭେରିଫାଇ କରୁଥିଲୁ। ଆର୍ ଯେଉଁ ଯେଉଁ ଆମ ପାଖରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆସିଛି, ଆମେ ଭିକ୍ଟିମ୍ର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇଛୁ, ଯାହା ଭିତରେ କି ସେ ତାଙ୍କ ଉପରେ ଯାହା ଆଲିଗେସନ୍ ଲଗାଇଛନ୍ତି। ତାପରେ ଆମେ ଫାଇନାନ୍ସିଆଲ ଆନାଲିସିସ୍ କରିଛୁ, ଆର୍ ଅନ୍ୟ କିଛି ୱିଟନେସେସ୍ ତାଙ୍କର ଆକ୍ଟିଭିଟିକୁ ଷ୍ଟଡି କରିକି ଯେବେ ଆମକୁ ଏଷ୍ଟାବ୍ଲିଶ୍ ହେଲା କି ତାଙ୍କର ଇନଭଲ୍ଭମେଣ୍ଟ କ୍ଲିଅର୍ କଟ୍ ଅଛି, ଆମେ ତାକୁ ଆରେଷ୍ଟ କରିଛୁ। ସାର୍, ଯେଉଁ ଖଗେଶ୍ୱର ସାହୁ ନାଁ ଗୋଟେ ଆସୁଛି, ତାକୁ ନେଇ ତଦନ୍ତ କରାଯାଉଛି, କ'ଣ କିଛି ମିଳୁଛି ତା ଲିଡ଼ ଆସୁଛି? ପୋଲିସ ଟିମ୍ ଅଣ୍ଡର ଦ ଲିଡରସିପ୍ ଅଫ୍ IAC କେସ୍କୁ ଇନଭେଷ୍ଟିଗେସନ୍ ଚଲାଇଛନ୍ତି, ଆର୍ ଆମେ ସିନ୍ସିୟର୍ଲି ଇନଭେଷ୍ଟିଗେସନ୍ କରୁଛୁ। ଯାହା ଯାହା ଆଲିଗେସନ୍ ଆସିଛି, ଯାହାର ବି ଇନଭଲ୍ଭମେଣ୍ଟ ଏହା ଭିତରେ ରହିବ, ସମସ୍ତଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଇଏ ଟ୍ୟାଗ୍ ହେଲା କି ଯେଉଁ ନୟାପଲ୍ଲି ପୋଲିସ ଅକ୍ଷୟ ପରିଜା କେସ୍ରେ ବି କୋର୍ଟକୁ ପ୍ରେ କରିଛନ୍ତି, ଆର୍ କୋର୍ଟରେ ତାକୁ କନ୍ସିଡର୍ କରାଯାଉଛି। ଅର୍ଚ୍ଚନା ଜଗବନ୍ଧୁ ଆର୍ ଏମାନଙ୍କର ବିଭିନ୍ନ ଆକାଉଣ୍ଟସ୍ ଆମେ RBIରୁ ମାଗିଥିଲୁ, ଆର୍ ବିଭିନ୍ନ ବ୍ୟାଙ୍କସ୍କୁ ପଠା ହେଇଥିଲା, ସେଠୁ ଆମକୁ ଷ୍ଟେଟମେଣ୍ଟସ୍ ଆସିଛି। ଯାହା ଯାହା ଆକାଉଣ୍ଟସ୍ରେ ଷ୍ଟେଟମେଣ୍ଟସ୍ରେ ଅଛି, ଆମେ ତାକୁ ଡିଟେଲ୍ ଆନାଲିସିସ୍ କରୁଛୁ। ତା'ର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାନ୍ଜାକ୍ସନ୍ ହେଇଛି, ଡିଟେଲ୍ରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆର୍ ଡିଟେଲ୍ଡ ଫାଇନାନ୍ସିଆଲ୍ ଆନାଲିସିସ୍ର ଆମେ ଯାହା ଏଭିଡେନ୍ସ କଲେକ୍ସନ୍ ଆମେ କରୁଛୁ, ସେଇଟା ଆମେ ଇନଭେଷ୍ଟିଗେସନ୍ରେ ଡିଲ୍ କରିବୁ। ସାର୍, RBIର ଯେଉଁ ଡାଟାଟା ଦେଇଥିଲେ ସେଥିରେ କିଛି ପାଇଲେ କି କେତେଟା ଆମ ଆକାଉଣ୍ଟରେ ଟଙ୍କା ଆସିଥିଲା ଏବଂ କେତେଟା କମ୍ପାନୀ ତା'ର ଥିଲା? ଦେଖନ୍ତୁ, ଇଏ ଯେଉଁ ବି ଆମ ପାଖରେ ଡାଟା ଆସିଛି, ତାକୁ ପଇସା ଆସିବା ଯିବା ଟ୍ରାନ୍ଜାକ୍ସନ୍ ଯାହା ବି ଅଛି, ତାକୁ ପୁରା ଆନାଲିସିସ୍ ଯେବେ ପର୍ଯ୍ୟନ୍ତ କରାଯିବ ନାହିଁ, ଆମେ କୌଣସି ବି କନ୍କ୍ଲୁଜନ୍କୁ ପହଞ୍ଚି ପାରିବୁନି। ବିକଜ୍ ଏକ୍ୟୁଜ୍ଡ ବି ସେ ବି କ୍ଲେମ୍ କରିଛନ୍ତି କି ସେ ଲେଜିଟିମେଟ୍ ସୋର୍ସରୁ ଅର୍ନିଂ କରୁଥିଲେ, ସେ ସବୁ ଆମକୁ ଭେରିଫାଇ କରିବାକୁ ପଡ଼ିବ। ଡ୍ୟୁ ଭେରିଫିକେସନ୍ ହେଲା ପରେ ହିଁ ଆମେ କୌଣସି କନ୍କ୍ଲୁଜନ୍କୁ ପହଞ୍ଚି ପାରିବୁ। ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପ୍ସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ। କିନ୍ତୁ ଯେତେ ବି ଇନଭେଷ୍ଟିଗେସନ୍ ଚାଲିଛି, ଯେତେ ବି ଲୋକ ଇନଭଲ୍ଭଡ୍ ଏ କେସ୍ରେ ପାଇଯିବେ, ସମସ୍ତଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। IAC ନିଜେ IAC ଖଣ୍ଡଗିରି କେସ୍କୁ ତଦନ୍ତ କରୁଛନ୍ତି, ଆର୍ ସିନ୍ସିୟର୍ଲି କେସ୍କୁ ଦେଖାଯାଉଛି। ଯାହା ବି କେସ୍ରେ ବାହାରିକି ଆସିବ, ଆମେ ଇନଭେଷ୍ଟିଗେସନ୍ କରିବୁ। ଯାହା ଡ୍ୟୁ ଟାଇମ୍ ତା ଭିତରେ ଲାଗିବା କଥା ସେଇଟା ଲାଗିବ, ପରନ୍ତୁ ସିନ୍ସିୟର୍ଲି ଆଉ ଡିଟେଲ୍ ମ୍ୟାନର୍ରେ ଇନଭେଷ୍ଟିଗେସନ୍ କରାଯିବ।